ସ୍ଥାନୀୟ ପାରାଳାଖେମୁଣ୍ଡିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ମକର ଉତ୍ସବ ପାଳିତ ହୋଇସାରିଛି। ଏହି ଅବସରରେ ବନବାସୀ କଲ୍ୟାଣ ଆଶ୍ରମର ବିଶ୍ୱାମିତ୍ର ମହାନ୍ତ, ଜିଲ୍ଲା ସଂଘ ଚାଳକ ଗୌରାଙ୍ଗ ପାଣିଗ୍ରାହୀ ଏବଂ ମହନ୍ତ ରାମାନନ୍ଦ ଆଜି ମଞ୍ଚସ୍ଥ ହୋଇ ଆଜିର ମକର ଉତ୍ସବ ପାଳନ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାହିଁକି ଏହି ଉତ୍ସବ ପାଳନ କରୁଛି ତା ଉପରେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଧ୍ୱଜ ପ୍ରଣାମ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ବହୁ ସ୍ୱୟଂସେବକ ଏବଂ ମା ମାନେ ଉପସ୍ଥିତ ଥିଲେ। 1K14 TV ରିପୋର୍ଟିଂ, ପାରାଳାଖେମୁଣ୍ଡି।